ଭାରତର ଲୋକମାନେ ଝିଅମାନଙ୍କର ସିଲ୍ ଖୋଲିବା ପାଇଁ ସାଧାରଣତଃ କ'ଣ ଲଗେଇଥାନ୍ତି? ତେବେ ଉତ୍ତରଟି ହେଲା ଛେପ। ଝିଅମାନଙ୍କର ଦୁଧକୁ ବଡ଼ କରିବା ପାଇଁ କ'ଣ କରିବା ଆବଶ୍ୟକ? ତେବେ ଉତ୍ତରଟି ହେଲା ଦୁଧକୁ ମାଲିସ କରିବା ଆବଶ୍ୟକ। ପ୍ରତିଦିନ ତେଲ ଲଗେଇକି ସମ୍ଭବ କଲେ କ'ଣ ଅସୁବିଧା ହୋଇଥାଏ? ତେବେ ଉତ୍ତରଟି ହେଲା ଷ୍ଟାମିନା ପାୱାର କମିଯାଏ। କେଉଁ ପ୍ରକାର ଝିଅମାନେ ବହୁତ ସମ୍ଭବ କରିବା ପାଇଁ ଚାହିଁଥାନ୍ତି? ତେବେ ଉତ୍ତରଟି ହେଲା ଅଧିକ ଲିପଷ୍ଟିକ୍ ଲଗାଉଥିବା ଝିଅମାନେ। ଝିଅମାନଙ୍କୁ ପିରିୟଡ଼ ହେଲେ କାହିଁକି ଯୋନି ଉପରେ ପ୍ୟାଡ଼ ପିନ୍ଧିଥାନ୍ତି? ତେବେ ଉତ୍ତରଟି ହେଲା ଇନଫେକ୍ସନରୁ ବଞ୍ଚିବା ପାଇଁ କେଉଁ ତେଲକୁ ଲିଙ୍ଗ ଉପରେ ମାଲିସ କଲେ ଲିଙ୍ଗ ଦୁର୍ବଳ ହୋଇଯାଏ? ତେବେ ଉତ୍ତରଟି ହେଲା ନଡ଼ିଆ ତେଲ। ଜଡ଼ା ତେଲ ଲିଙ୍ଗ ଉପରେ ମାଲିସ କଲେ ଲିଙ୍ଗର କ'ଣ ହୋଇଥାଏ? ତେବେ ଉତ୍ତରଟି ହେଲା ଲିଙ୍ଗ ଟାଇଟ୍ ହୋଇଥାଏ। ସମ୍ଭୋଗ କରିବାର ଶେଷ ସମୟରେ କାହିଁକି ଝଟକା ମାରିବା ଉଚିତ? ତେବେ ଉତ୍ତରଟି ହେଲା ବୀର୍ଯ୍ୟ ଭିତରକୁ ପ୍ରବେଶ କରିବା ପାଇଁ। ଭାରତର କେଉଁ ରାଜ୍ୟର ଝିଅମାନେ ଅଧିକ ବିଲରେ ସମ୍ଭୋଗ କରିଥାନ୍ତି? ତେବେ ଉତ୍ତରଟି ହେଲା ବିହାର। ଝିଅମାନଙ୍କୁ ସମ୍ଭୋଗ କରିବା ପରେ କେମିତି କଥା ହେବା ଉଚିତ? ତେବେ ଉତ୍ତରଟି ହେଲା ପ୍ରେମର ସହିତ। ଅଧିକ ବୟସର ମହିଳାମାନେ କେତେ ଥର ସମ୍ଭୋଗ କଲେ ସନ୍ତୁଷ୍ଟ ହୁଅନ୍ତି? ତେବେ ଉତ୍ତରଟି ହେଲା 2-3 ଥର। ଝିଅମାନେ କେଉଁ ବୟସରୁ ହସ୍ତମୈଥୁନ କରିବା ଆରମ୍ଭ କରିଦିଅନ୍ତି? ତେବେ ଉତ୍ତରଟି ହେଲା 18-19 ବର୍ଷ ବୟସରୁ। ଭାରତୀୟ ଝିଅମାନେ କେଉଁ ପ୍ରକାର ପୁଅଙ୍କୁ ଅଧିକ ପସନ୍ଦ କରିଥାନ୍ତି? ତେବେ ଉତ୍ତରଟି ହେଲା ଚଉଡ଼ା ଛାତି ଥିବା ପୁଅଙ୍କୁ। କେତେ ବଡ଼ ଲମ୍ବା ଲିଙ୍ଗ ଯୋନିରେ ଯିବା ପରେ ମହିଳାମାନଙ୍କୁ କଷ୍ଟ ହୋଇଥାଏ? ତେବେ ଉତ୍ତରଟି ହେଲା 6 ଇଞ୍ଚରୁ ଅଧିକ। ପୁଅମାନଙ୍କର ବୀର୍ଯ୍ୟ କେତେବେଳେ ବାହାରିଥାଏ? ତେବେ ଉତ୍ତରଟି ହେଲା ସବୁ ପୁଅମାନଙ୍କ ବୀର୍ଯ୍ୟ ବାହାରିବା ସମୟ ସମାନ ନଥାଏ। ପ୍ରତିଦିନ ସମ୍ଭୋଗ କରିବା ଦ୍ୱାରା ପୁରୁଷର କେଉଁ ରୋଗ ହୋଇଥାଏ? ତେବେ ଉତ୍ତରଟି ହେଲା ଶରୀର କମଜୋର ହୋଇଥାଏ। କେଉଁ ପ୍ରକାର ଝିଅମାନଙ୍କର ବୀର୍ଯ୍ୟ ବହୁତ ଶୀଘ୍ର ବାହାରି ଯାଇଥାଏ? ତେବେ ଉତ୍ତରଟି ହେଲା ଯେଉଁ ଝିଅମାନେ କମ୍ ସମ୍ଭୋଗ କରିଥାନ୍ତି। ଝିଅମାନଙ୍କ ଜନିରେ ଯନ୍ତ୍ରଣା ନହେବା ପାଇଁ କ'ଣ କରିବା ଉଚିତ? ତେବେ ଉତ୍ତରଟି ହେଲା ତେଲ ଲଗାଇକି କରିବା ଉଚିତ। ଝିଅମାନଙ୍କୁ ସମ୍ଭୋଗ କରିବା ସମୟରେ ଦୁଧକୁ ଚିପିବା ଦ୍ୱାରା କ'ଣ ହୋଇଥାଏ? ତେବେ ଉତ୍ତରଟି ହେଲା ଦୁଧର ବୃଦ୍ଧି ହୋଇଥାଏ। ଲିଙ୍ଗ ଉପରେ ମାଲିସ କରିବା ପାଇଁ କେଉଁ ତେଲ ସବୁଠୁ ଭଲ ଅଟେ? ତେବେ ଉତ୍ତରଟି ହେଲା ସୋରିଷ ତେଲ। ଝିଅମାନେ କେଉଁପରି ପୁରୁଷଙ୍କୁ ବହୁତ ପସନ୍ଦ କରନ୍ତି? ତେବେ ଉତ୍ତରଟି ହେଲା ଯେଉଁ ପୁରୁଷମାନେ ଲମ୍ବା ସମୟ ପର୍ଯ୍ୟନ୍ତ ସମ୍ଭୋଗ କରିପାରନ୍ତି। ଝିଅମାନେ ବ୍ରା ନ ପିନ୍ଧିଲେ କ'ଣ ଅସୁବିଧା ହେବ? ତେବେ ଉତ୍ତରଟି ହେଲା ଦୁଧ 2ଟି ଝୁଲି ପଡ଼ିବ। ଝିଅମାନଙ୍କର ଦୁଧକୁ ପ୍ରତିଦିନ ଚିପିଲେ କ'ଣ ଫାଇଦା ହୋଇଥାଏ? ତେବେ ଉତ୍ତରଟି ହେଲା ଦୁଧ ବଢ଼ିଥାଏ। ରାତି ସମୟରେ ଅନ୍ତଃବସ୍ତ୍ର ଖୋଲିକି ଶୋଇଲେ କ'ଣ ଫାଇଦା ହୋଇଥାଏ? ତେବେ ଉତ୍ତରଟି ହେଲା ଶରୀର ଆରାମ ରହିଥାଏ। ଝିଅମାନେ କେତେବେଳେ ସବୁଠୁ ଅଧିକ
खुशी होती। तेब उत्तरटी है जेतेबेले तांको कथा को के ध्यान सहित शुणी था विवाह पर चौठी राति काहीकि पालन करी। तेब उत्तरटी है झील को संतुष्ट करने झील माने अधिक संभव करने केतेबेले पागल होती। तेब उत्तरटी है पीरियड रो चारि दिन पूर्वरु केउं देशरे गाली करे दंड दिया जाए था। तेबे उत्तरटी है ताइवान देश में झील मान को कौन खुआईदे से निजे सब कपड़ा खोली दिंती। तेबे उत्तरटी है गोलापर अतर गर्भवती होता समय संभव करने उचित नुहे कहीं। तेबे उत्तरटी है शिशुर किसी भी क्षति हो पाए केते प्रतिशत महिला निज स्तन को बढ़ेवाप लगे रही था। तेबे उत्तरटी है 70% केउं देशर लोक माने विवाह पूर्व संभव करने शुभ बोली मानि था। तेबे उत्तरटी है आमेरिका हस्तमथुन करने द्वारा कौन फायदा होता है। तेबे उत्तरटी है चिंता दूर होता है महिला मानू प्रतिदिन संभव करने द्वारा तांकर केउ अंग कला पड़ जाए। तेबे उत्तरटी है तांकर जोनि महिला और झील माने केउ प्रकार लिंगर दीवानी होती। तेबे उत्तरटी है मोटा और टाइट लिंगर संभोग करने समय झील मान चड़ी किए खोली थाए। तेबे उत्तरटी है पुओ झील मान जनी को केते बेले चाटिबा उचित। तेबे उत्तरटी है जेते बेले झील माने संभोग करने को इच्छा करूनथिबे केते समय पर्यंत संभोग कले कुआरी झील मान रक्त बाहरी पड़े। तेबे उत्तरटी है 20 मिनिट्रु अधिक